ହରି ଓମ୍ ତତ୍ସତ୍। ଆପଣମାନ ସମସ୍ତଙ୍କୁ ଏଇ ମହାବିଜୟଦଶମୀ ବା ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ପି କୃଷ୍ଣା ରେଡ୍ଡି ଆପଣମାନଙ୍କ ସ୍ୱାସ୍ଥ୍ୟର ଉନ୍ନତି ଏବଂ ଆପଣମାନଙ୍କର ପାରିବାରିକ ସୁଖ ଶାନ୍ତି ପାଇଁ ସେ ମା ଦୁର୍ଗା ଏବଂ ଶ୍ରୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଠାରେ ପ୍ରାର୍ଥନା କରୁଛି। ଏଇ ମହାଦଶହରା, ଏଇ ମହାବିଜୟଦଶମୀ ପର୍ବ ପ୍ରଭୁ ଶ୍ରୀରାମଙ୍କର ବିଜୟ ରାବଣଙ୍କ ଉପରେ, ମା ଦୁର୍ଗାଙ୍କର ବିଜୟ ମହିଷାସୁରଙ୍କ ଉପରେ ଏବଂ ମହାଭାରତରେ ଅର୍ଜୁନ ଏଇ ଦିନ, ଏଇ ଦଶମୀ ଦିନ ଯୁଦ୍ଧ କରି ବିଜୟ ପ୍ରାପ୍ତ ହେଇଥିଲେ। ତାଙ୍କର ସେଇ ଅଜ୍ଞାତବାସ ସମୟରେ ନିଜର ଶସ୍ତ୍ର ଗୁଡ଼ାକୁ ସେ ବୃକ୍ଷ ଉପରୁ ବାହାର କରି ଯୁଦ୍ଧ କରିଥିଲେ ଏବଂ ବିଜୟ ପ୍ରାପ୍ତ ହେଇଥିଲେ। ତେଣୁ ଏଇ ତିନୋଟି କାରଣ ହେଉଛି ବିଜୟଦଶମୀର କାରଣ। ବିଜୟଦଶମୀ ଏଥିପାଇଁ ପାଳନ କରାଯାଉଛି। ତେଣୁ ଏହି ଦିନ ସତ୍ୟ ଏବଂ ସାହସର ବିଜୟ ଦିନ ଅଟେ। ଅଧର୍ମ ଉପରେ ଧର୍ମର ବିଜୟ ଅଟେ, ଅସତ୍ୟ ଉପରେ ସତ୍ୟର ବିଜୟ ଅଟେ। ତେଣୁ ବିଜୟଦଶମୀକୁ ଧାର୍ମିକ ଓ ପୌରାଣିକ ହିସାବରେ ଅତି ଉଚ୍ଚ ମାନ୍ୟତା ଦିଆଯାଇଛି ଏବଂ ଉଚ୍ଚ ସ୍ଥାନ ଦିଆଯାଇଛି। ଆଜି ଦିନ ଆପଣମାନେ ସମସ୍ତେ ସେଇ ମା ଦୁର୍ଗା ଏବଂ ପ୍ରଭୁ ଶ୍ରୀରାମଙ୍କୁ ଆନ୍ତରିକତାରେ ପ୍ରାର୍ଥନା କରି ତାଙ୍କର ଆଶିଷ ପ୍ରାପ୍ତ କରିପାରିବେ। ତେଣୁ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏହି ଦଶହରା ବା ବିଜୟଦଶମୀ ଦିନ ସେ ପରମାତ୍ମାଙ୍କୁ ପ୍ରାର୍ଥନା କରି ପ୍ରସନ୍ନ କରିପାରୁଥିବେ। ହରି ଓମ୍ ତତ୍ସତ୍। ଆପଣମାନଙ୍କର ମଙ୍ଗଳ ହେଉ, ସୁଖ ଶାନ୍ତିରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ହରି ଓମ୍ ତତ୍ସତ୍। ଜୟ ଶ୍ରୀରାମ, ଜୟ ମା ଦୁର୍ଗା।